ମାନେ ମୋର ଏକ୍ସାମ୍ ଅଛି, ଝିଅର ଏକ୍ସାମ୍ ନାହିଁ ଆଉ, ଝିଅ ନାହିଁ ରେଡି କରିବ ମୋର ମୋ ପାଖକୁ ଅଛି ନା ନା ଘଣ୍ଟ ହଉ ଠିକ୍ ଅଛି, ମୁଁ ଯାଉଛି ବ୍ୟାକ୍ ପେପର୍ ଦେବା ପାଇଁ, ହଁ ଫ୍ରଣ୍ଟ ପେପର୍ ଦେବା ପାଇଁ ଝିଅ ଯାଉଛି, ହଁ ଝିଅ ଯାଉଛି ମୁଁ ଜଗିବା ପାଇଁ, ଝିଅ ଯାଉଛି ହେଲ୍ପ କରିବା ପାଇଁ ମେରୀ ବେଟି କି ପେର ଦୁଃଖ ରେ ସବୁବେଳେ ମାନେ ଯୋଉ ସେ ଆମ ଘରେ ଘଡ଼ି ସହିତ କ'ଣ ହଉଛି ଝିଅ ଏଇଟା ଗୋଟେ ଭାଇ ଘଡ଼ିକା ତତେ ନେଇଯିବ ମୋତେ ନେଇଯିବ ସେ ଜାଣିପାରୁନି ଆମ ମୂଲ୍ୟବାନ ଯିବ ବୁଝିଲ ହାଡ଼ି ଯାଇ କ'ଣ କରିବ ତମେ ଝିଅକୁ କାମ ଦେଇଥା ତୁ କୁକୁର ଠିକ ଅଛି ଛାଡ଼ିଯିବ ନେଠେଇକି ନାଟି ପାଣି ପିଇବାକୁ ପଡ଼ୁଛି ତମେ ଯୋଉ ସ୍କେଚର୍ସର ସୁ ପିନ୍ଧିକି ନାଟି ଯୋଉ ବସ ନେଠେଇକି ନା ବୁଝିଲ ତୁମେ ଭଲ ଲାଗୁଛି କେମିତି କହ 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 ଜଲ୍ଦି ଆଉ ଥରେ ହେଲାନି ଚାଲବେ ତୁ ପଛ ପଟ ସେ ଯାଉ ଇଏଟାକୁ ଦେଖ ମାଛ ନେଇଯିବ ଯଦି ନେଇଯାଇଛୁ ନେଇଯାଉ ଆମର ଚିଲି ପନିର ହବ ଜାଣିବି ଆଗ ଉପରେ ଅଛି